ନମସ୍କାର ସବୁ ଭାଇ ଭଉଣୀକୁ, ମୋର ଏଇଠି ଛୋଟିଆ ଭିଡ଼ିଓରେ ନମସ୍କାର ଜଣାଉଛି ହୃଦୟର ସହିତ। ପାଟକୁରା ବ୍ଲକ ବେରାଡ଼ି ଗ୍ରାମ ପଞ୍ଚାୟତରେ ସୁଲପାଟ ସ୍ଥାନରେ ହନୁମାନ ମନ୍ଦିର ପ୍ରତିଷ୍ଠା ଯେଉଁଟା ହେଇଛି, ଆମର ବାବାଙ୍କର ଦେହାନ୍ତ ହେଇଛି ଜାନୁଆରୀ 31 ତାରିଖ ସକାଳ 7ଟା ଘଣ୍ଟିକାରେ। ଫେବୃଆରୀ 20 ତାରିଖରେ ତାଙ୍କର ହେଉଛି ସମାଜ ପ୍ରତିଷ୍ଠା। ଯେଉଁ ଭକ୍ତମାନେ ଅଛନ୍ତି ବାବାଙ୍କର, ବେରାଡ଼ି ଗ୍ରାମ ମନ୍ଦିରରେ ଯେଉଁ ଅବଶିଷ୍ଟ ଭକ୍ତ ଅଛନ୍ତି ଦୂର ଦୂରାନ୍ତରେ, ତାଙ୍କୁ ମୋର ଏତିକି ନିବେଦନ, ବାବାଙ୍କ ସମାଜ ପାଖରେ ଆସିକିନି 20 ତାରିଖ ଦିନ ସମ୍ମାନୀୟ ଜଣାନ୍ତୁ ଆଉ ବାବାଙ୍କ ସେ ଟିକେ କାମରେ ସାହାଯ୍ୟ କରନ୍ତୁ। ଆଉ ସବୁକିଛି ବେରାଡ଼ି ଗ୍ରାମ ଲୋକ ବୁଝୁଛନ୍ତି। ବହୁତ ଖୁସି ଲାଗୁଛି ବାବାଙ୍କ ପାଇଁ ତାଙ୍କର ଭଲ ପାଇବା। ବେରାଡ଼ି ଗାଁ ଖାଲି ନୁହଁ, ସବୁ ପାଟକୁରା ନେଇକିନି, ଆମର ଲୁହାପଡ଼ା ନେଇକିନି, ଶାସନପଡ଼ା ନେଇକିନି ସବୁ ଗାଁର ଲୋକ ଭାଇ ଆସିକିନି ପଚାରୁଛନ୍ତି ବାବାଙ୍କ ସମାଜ କେମିତି କ'ଣ ହେବ। ସେଇଟା ହେଉଛି ଗୋଟେ ବାବାଙ୍କର ଦେଇଯାଇଥିବା ଭଲ ପାଇବା। ତାଙ୍କ ଭଲ ପାଇବା ତ ଆଉ କୌଣସି ଲୋକ ଦେଇପାରିବେନି, କାହିଁକିନା ତାଙ୍କ ଜୀବନ ଯାପନ 40 ବର୍ଷ ମନ୍ଦିରରେ କଟିଯାଇଛି। ଘର ହେଲା ତାଙ୍କର ନରସିଂହପୁର, ଆମର ଆଖୁଆ ନରସିଂହପୁର ତାଙ୍କ ଜନ୍ମପୀଠ। ବାବା ତାଙ୍କ ଜୀବନ ବହୁତ ଜାଗା ବୁଲିଛନ୍ତି। ତାଙ୍କର ବହୁତ ଦୂର ଦୂରାନ୍ତର ଭକ୍ତ ଅଛନ୍ତି, ଯେଉଁମାନେ ସୋସିଆଲ ମିଡ଼ିଆରେ ଆଟାଚ୍ ଅଛନ୍ତି ମୋ ଭିଡ଼ିଓ ଦେଖିକି। ମୋର ଏତିକି ଅନୁରୋଧ, ବାବାଙ୍କ ଫେବୃଆରୀ 20 ତାରିଖ ଦିନ ଯାହାହେଲେ ଯେତେ ବି କାମ ଥାଉ ଆସିକି ଯୋଗଦାନ ଦିଅନ୍ତୁ ବାବାଙ୍କ ସମାଜ ପ୍ରତିଷ୍ଠାରେ। ଆଉ ବେରାଡ଼ି ଗ୍ରାମରେ ବୟସ୍କ ଲୋକ ନେଇ, ଯୁବପିଢ଼ି ଲୋକ ନେଇକିନି ସବୁବେଳେ ଡିସ୍କସନ୍ କରୁଛନ୍ତି କେମିତି ବାବାଙ୍କ ସମାଧି ହେବ, କେମିତି ଯଜ୍ଞ ହେବ, ସବୁକିଛି ନେଇକିନି ଏଠି ଡିସ୍କସନ୍ ଚାଲିଛି। କାହିଁକିନା ବେରାଡ଼ି ଗାଁରେ ବହୁତ ବହୁତ ସୁନ୍ଦର ଲୋକ ଏଇଠି ଅଛନ୍ତି। ବାବାଙ୍କ ବିଷୟରେ ଯାହା ବି ତାଙ୍କ ଦେହାନ୍ତ ହେଲା ପରେ ବି ସେ ବାବାଙ୍କ କଥା ଭାବିକିନି ବହୁତ ମନ୍ଦିରରେ ଆସିକିନି ଦୁଃଖ ପ୍ରକାଶ କରୁଛନ୍ତି। ସବୁ ଭାଇ ବେରାଡ଼ି ଗ୍ରାମର ଯେତେ ଆମର ମଉସା, ମାଉସୀ ଆଉ ପ୍ଲସ୍ ଯୁବପିଢ଼ିମାନେ ସମସ୍ତେ ଆଗେଇ ଆସୁଛନ୍ତି ବାବାଙ୍କ କାମ କରିବା ଲାଗି। ତାଙ୍କୁ ମୋର ହୃଦୟରୁ ଏଇଠୁ ନମସ୍କାର ଜଣାଉଛି ସମସ୍ତଙ୍କୁ ସମ୍ମାନୀୟ କରିକିନି। ମୋର ଏତିକି ରିକ୍ୱେଷ୍ଟ ରହିଲା, ଫେବୃଆରୀ 20 ତାରିଖ ଦିନ ଯେତେ ବି ଯାହାର କାମ ଥାଉ, ବାବାଙ୍କର ଯେଉଁମାନେ ବି ଭକ୍ତ ଅଛନ୍ତି, ବାବାଙ୍କ ନାଁ ମୁଁ କହିପାରିବିନି, କିନ୍ତୁ ଯେଉଁ ବେରାଡ଼ି ଗ୍ରାମରେ ଖାଲି କହିଦେଉଛି, ଏତିକିରୁ ଆପଣ ଜାଣିପାରୁଥିବେ ହନୁମାନ ମନ୍ଦିର, ସେଇଠିକି ଆସିକି ସମସ୍ତେ ଯୋଗଦାନ କରନ୍ତୁ। ରହିଲି, ଜୟ ଶ୍ରୀରାମ।